ଗୋଟେ ଧରର ଆଉ ତୁମ ଘର ଖାଲି ଫୁଲ ହେଇଯିବ କାଲି ଟୋଟାଲି ଟୋଟାଲି ମୁଁ ନେଇଛି ଦିଅ ପାଞ୍ଚ କିଲୋ ଶାଗ ରାନ୍ଧିଯିବ ଆଉ ସନ୍ଧ୍ୟାବେଳେ ଆସି ରାନ୍ଧିଯିବ। ଜୟ ଜଗନ୍ନାଥ। କ'ଣ ଖବର ପହିଲେ ତ ସବୁ? ଯାହାକି ଏବେ ସମୟ ସକାଳ 6:30 ମାର୍କେଟ ଥ୍ରୁ ତ ମୁଁ ଏବେ ଘରକୁ ପଳେଇ ଆସିଲି, କାହିଁକିନା ସବୁ ସାରା ଯେତିକି ବି ମାଲ୍ କିଣା ହୁଏ ଆମର, ଏବେ ଟିକେ ମାଲ୍ ଆଉ ବେଶୀ କିଣା ହୁଏନି, ଗୋଟେ ଦୁଇଟା ଆଇଟମ୍ ବାସ୍। କିନ୍ତୁ ସକାଳରେ ଏଇ ଭିୟୁଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଚାଲ, ଯାହା ଅଛି ବ୍ଲଗ୍ରେ ଆଜି ଯାହା କିଛି ହେବ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓ, ଗଛଟା ମାନେ ପୁରା ସେଟ୍ ହେଇଗଲାଣି ଧାନ ସହିତ, ସେଇଟା ହିଁ ବହୁତ ଖୁସି ଲାଗୁଛି, ଦେଖିଦେବି ବଢ଼ିଆ ଲାଗୁଛି ପୁରା, ସବୁକିଛି ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଏବେ ଧାନ ବି ବାହାରି ଆସିଲାଣି ନା ଧୀରେ ଧୀରେ। ୱାଓ, ସକାଳୁ ଆପଣମାନେ ଯେତେ ବେଣୁ ସେ ଉଠିବେ ସେତେ ଆପଣଙ୍କର ଦିନ ଭଲ ଯିବ, କାହିଁକିନା ଏଇଟା ଶାସ୍ତ୍ରରେ ଲେଖା ଅଛି, କିଛି ଭାବିବାର ନାହିଁ। ଟିଉସନ୍ ପଳ, ପାଠ ପଢ଼ିକି ଆସ, ଯା ରାଗନା ଟିଉସନ୍ ପଳା, ଯା ରାଗନା ପଳା। ଯାହା ବି ହେଉ ଆଜିକା ଡେଟ୍ରେ ପାଠପଢ଼ା ଯାହା ବି ହେଉ ନା କାହିଁକି, କୌଣସି ବି ପିଲା ସକାଳୁ ସକାଳୁ ବଦମାସି ଘରେ ଗାଁର ବୁଲାବୁଲି ସେ ଆଉ ଭାଇବି ନାହିଁ, ଚେଞ୍ଜ ହେଇଗଲାଣି ଧୀରେ ଧୀରେ। ସମସ୍ତେ ଏବେ ପାଠପଢ଼ାରେ ବିଜି, ସମସ୍ତେ ଏବେ ଏଜୁକେଟେଡ଼୍ ହେଲେଣି। କିନ୍ତୁ ଏଜୁକେଟେଡ଼୍ ହେବା ଫଳରେ ଯାହାକି ବହୁତ କିଛି ଜିନିଷ ଲୁଚି ଯାଉଛି, ସେ ଜିନିଷ ଆଉ କିଛି ଦେଖାଯାଉନି, ମାନେ ବହୁତ କିଛି ଜିନିଷ ଯେତିକି ସବୁ ଗାଁ ଖେଳ ନାହିଁ, ନଟୁକତୁରୁ ଆରମ୍ଭ କରି ଏକ୍ସଟ୍ରା ଏକ୍ସଟ୍ରା ପାଠ ପଢ଼ିବା ଫଳରେ। କିନ୍ତୁ ପାଠ ପଢ଼ କିନ୍ତୁ ଏସବୁକୁ ଭୁଲନି। କ୍ଷୀର ମାଲୋ କୋଡି ସିଲେଇ କରିଦେବୁ, ହଁ ଲୋ ହେଟା ବଢ଼ିଆ କିଞ୍ଚି ନା ସିଲେଇ କର ନା, ସେ ଥାଉ ସିଏ ସେମିତି ଫମ୍ପାର ଦେ ନା କାହାକୁ ଗୋଟେ ଦେଇଦେବା। ଆଉ କାହାକୁ ଆଜିକାଲି ଆଉ ଅଛି ନା, ଆଉ କାହାକୁ ଦେବ, ଆଗରୁ ଥିଲା ବସ୍ତ୍ର କାହାକୁ ଦିଅନ୍ତିନି, ପିନ୍ଧା ବସ୍ତ୍ର ଦିଅନ୍ତୁ ନଦୀ ଆଉ ଇଚ୍ଛା ନେବୁ ନା, ଆଗରେ ସେ ଲୋକ ନେଇଯାନ୍ତି ନା ଘରୁ ମାଗିକି ନେଇଯାନ୍ତି। ଏବେ ସମସ୍ତେ ଆଭେଲେବୁଲ ହେଇଗଲା ଆଉ ଚା ପିଇ ସାରିଲୁ, ମତେ ଟିକେ ଦେନ ଚା ପିଇ, ଚିନି ନାହିଁ ଟିକେ ଚା ପିଇ ଔଷଧ ଖାଇମି ବୋଲି ମୁଁ କିଛି ଆଣି ନାହିଁ ବୁଝିଲି, ନହେଲେ ନେଇକି ଆସିଥାନ୍ତି ଖାଲି ପେଟରେ ଖାଇବ। ଲୁଣିଆ ଖୋଦେଇଛୁ ଡାବ ଗୋଟେ ଯେ ନ ପିଆ ହବ କି, ଡାବ ଗୋଟେ ହବ ନା ଦଉନ, ଏଇଥର ଅଛି ନା ଟୋଟାଲ କଟା ହବନି, ଗୋଟେ କାଟୁନ ଲ କାଇଁ ଦେଖାଉନାହାନ୍ତି, ଏ ଏଇଠି ଅଛନ୍ତି ପିଉଛି ଗୋଟେ ହେଲା, ଗୋଟେ ଗୋଟେ ହଁ ଏଇ ଗଛରେ ଏଇପଟେ ଅଛି ବା ଏଇପଟେ। ୱାଓ ୱାଓ, ଆସିଗଲା ମୋର ଗୋଟେ ଡାବା, ଏ ଫାଟିଗଲା କିଛି ଫାଇଦା ହେଲାନି ଦି, ହଁ ନାନି ଏଣିଟିଅ ନ ଫାଟିଗଲା କିଛି ଫାଇଦା ହେଲାନି ଦେଇ, ଦେଖନ୍ ପୁରା ସବୁ ପାଣି ବୋହିଗଲା, ଗୋଟେ ଦିଅ ମୁଁ କେସ୍ ଧରେ ବୁଝିଲା,
ପୁରା ଏକ୍ସିଲେଣ୍ଟ ଢାବାଟା ସକାଳୁ ସକାଳୁ ମରା ହବ ପୁରା ଟପ୍ ହେଲେ ଅଛ ଟେନସନ୍ ନିଅନି ମୁଁ ଯେତେ ଦିନ ଯାଏ ଏମିତି ଗୋଟେ ଗୋଟେ ପିଉଥିମି ତୁମର ସେତେ ଡାବ ଖାଲି ଭରି ଚାଲିଥିବ ଖାଲି ଗଛରେ ନେକ୍ସଟ ଟାଇମ୍ ତୁମର ଡାବ ଅନେନି 100 ହବ ଗୋଟେ ଧରର ଆଉ ତୁମ ଘର ଖାଲି ଫୁଲ୍ ହେଇଯିବ ଖାଲି ତାପରେ ଆଉ ଗୋଟେ ଥର ଦେବ 200 ହବ ତାପରେ ଆଉ ଗୋଟେ ଥର ଦେବ 300 ହବ ନିଅ ନିଅ ନା ନ ନଡ଼ିଆ ହେଇଗଲାଣି ବୋଧେ ନା ମୋତେ ଦେଇଦିଅ ମୁଁ ଫୁଟେଇ ଦେବି ଡାବ ପାଣି ପିଉନୁ ନା ପୁରା ଫ୍ରେଶ ଫ୍ରେଶ ସକାଳୁ ସକାଳୁ ପିଉ ମାନେ ପୁରା ଦେହ ଭଲ ରହେ ଫୁଲ କିଣା ନାଳି ଅଛି ନାଳି ଗୋଟେ ଗୋଟେ କରି ଖାଇବା ଗୋଟିଏ ଦୋକାନ ନା ଏଠି କରିଥିଲା ସବୁ ଏଇଖିଣି ବିକିଦ କଞ୍ଚି ବାଲା କେତେ ଟଙ୍କା କିଲୋ ଲୋ 30 ଲେଖା ବେଲେ କୁଞ୍ଚି ଦଉଛନ୍ତି ବାସ ଛତୁ କିଛି ଆଣିବା ମା ପାଇଁ ବାପାଙ୍କ ହାତରେ ପଠେଇଦେବା ଛତୁ କିଣିକି ବାପା ନେଇ ଆସିବେ ମାତ୍ର ବହୁତ ଇଚ୍ଛା କରିକି କହିଛି ଛତୁଟେ ଖାଇବ କ'ଣ କ'ଣ ଆଜି ଆସିଛି ଆମକୁ ଗୋଟେ ଦିଅ ଜହ୍ନି ଦିଅ ଶାଗ ଦିଅ ଟୋଟାଲି ଟୋଟାଲି ମୁଁ ନେଇଛି ଦିଅ ଗତ 5 ଶାଗ ଦିଅନି ଜହ୍ନି ଗୋଟେ ଦଉନୁ ଜହ୍ନି ଗୋଟେ ଦଉନୁ ପୁରା ଫ୍ରେଶ ଜିନିଷ ହେଲା ଏ ମାର୍କେଟ ସବୁ ଜହ୍ନି ଏଇ ଶାଗଟା ଏତିକି ତୁମର ପାଇଛ ତାନେ ବଡ଼ ମୁସ୍କିଲ କଥା ଆମର ଭେଣ୍ଡି ଏକୁ ପୋଟଳ ବାଇଗଣ ପୋଟଳ ବାଇଗଣ ଅଲରେଡ଼ି ବାବା ଅଧା ଅଧା ବିକି ସାରିଲେଣି ଖାଇବା ଯେଉଁ ବଢ଼ିଆ ପିଠା ଦିଅ କେବେ ଦୋକାନ ବନ୍ଦ କରିଦେବା ତ ସବୁକିଛି ଅଳ୍ପ ଅଳ୍ପ ଆଜି କିଣା ନ ହେଇଥିଲା ବେଶୀ 1000 ବେପାର ହେଇଗଲା ପଳେଇବା ଏବେ ଘରୁ ଆଉ ରହିବାର ନାହିଁ ଦିଲ୍ଲୀ ପଳେଇଲା ରେ ଦିଲ୍ଲୀ ପଳେଇଲା କ'ଣ ନାନ୍ଦିଛୁ ପଖାଳ ପଖାଳ ଇଏ କୁନ୍ଦୁରି ଭଜା କୁନ୍ଦୁରି ଭଜା ଲୋ ଛତୁ କଥା ଟିକେ ବୋଲି ମନେ ନାହିଁ ଲୋ ମା କଦଳୀ ବାଜିଲ ନା ବାବା ବାବା ଦୁଇ ଚାରିଟା ପଖାଳ ବାଡ଼ି ଆଣିବୁ ଯା ମାଲ ଖାଏ ଦେ ଦୁଇ ଚାରିଟା ପଖାଳ ଦେ ହଇ ଦେଇ ବାପ ଭାତ ମୋ ମା ପୁରା ବାଡ଼ି ରଖିଛି ଆଣେ ଖାଇବା ପିଆଜ ଗୋଟେ ଆଣିବୁ ଲୋ ପଖାଳ ଖାଉନୁ ଖାଇ
ଆଜିର ଭାତ ତ ବହି ହଦେ ଦଉନ ସମୟ ହେଉଛି ଦିନ 10:30 ଖାଇବା ପିଇବା ସରିଲା ବାସ୍ ଘରେ ଗଳିକି ରହିବା ସବୁ ମାନେ ପୁରା ଛିଞ୍ଛତ ରହିକି ପଡ଼ି ପଢ଼ାଟା ବହୁତ ଜୋରରେ ହେଉଛି ମୋର ବୁଝିଲେ ବୁଝିଲା କି ନାହିଁ ଭଗବାନ ଭଗବାନ କରିଦେଲ ନା କ'ଣ ଭଗବାନେ କ'ଣ ଦାଣ୍ଡଟାକୁ ପୁରା ଫାଙ୍କା କରିଦେବ ବୋଧେ ଘରେ ଆଣି ରଖିଦିଅ ଘରେ ବାସ୍ ହଁ ଏଇଟା ମୋ ବାପା ବନେଇଥିଲା କ'ଣ କରିବା ନା ବନା ପଡ଼ା ଜଲ୍ଦି ରାସ୍ତାକୁ ଆଲ ନାମ ପୁଚ ପୁଚ ପୋକିଲ ଜଲ୍ଦି ବସ ଯିବା 2 ଟଙ୍କା ଧରିକି ଆଇଛି ସିଏ ମୋତେ କ'ଣ ଦବ ନାଇଁ କି ଆଉ ତମ ଘର କେତେ ବାଟ ଲେ ଛେଳି ଛେଳେ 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 ପଳେଇଲା ଚାଲି ଚାଲି ତାଙ୍କ ଘରକୁ ଆମେ ପଳେଇବା ଘରକୁ ଏ ଡାଲି ନା ଲୋ ଏଇଟା ବୋଧେ ତାଙ୍କର ଦେଇଛନ୍ତି ବୋଧେ କି ତରକାରୀ ମଞ୍ଜା ତରକାରୀଟା ମୋତେ ଦେବୁ ହେଲା ବଢ଼ିଆ ତରକାରୀ ଏ ରେ ମାଛ ମୁଁ ଖାଇମି ଲୋ ବାପାକୁ ଦେଇଦେବୁ ଗୋଟେ ଦୁଃଖର କଥା ଏ ମା ଲୋ ଇଆ ଦେହରେ ବି ବାଇଗଣ ପଡ଼ିଛି ଲୋ ଖାଇମିନି ମୁଁ ବାପାକୁ ଦେଇଦେବୁ ଯେ ଚୁନା ମାଛ ଭାରି ଇଚ୍ଛା ହେଉଛି ଖାଇବା ପାଇଁ ମୁଁ କିନ୍ତୁ ଖାଇମିନି ନା ଡକ୍ଟର ମନା କରିଛି ଆଉ ମାଛ ଏଇବା ବାଇଗଣ ପୁରା ଭର୍ତ୍ତି ହେଇକି ଅଛି ଖାଇମିନି ମୁଁ ନା ଲୋ କାଢ଼ିବୁ କିଛି ଦିନ ମାନିଯାଏ କ'ଣ ଅଛି ସେଥିର କ'ଣ ଆଣି ମଞ୍ଜା ତରକାରୀ ରାତି ରାନ୍ଧିଦେବୁ ବାଇଗଣ ପକେଇବୁନି ସାରୁ ପକେଇବୁନି ଆଉ ଡାଲମା ନା ଏବେ ଦୁଇଟା ଥିଲା ପିଆଜ ଗୋଟେ ଦେ ବାପା ତାଙ୍କର ତ ଟିଭି ଦେଖିବେ ଖାଇବେ ନାଇଁ ନା ତୁ ରାନ୍ଧିବୁନି ମୁଁ ରାନ୍ଧିବି କାଲି ଠାରୁ କାହା ଗୋଟେ କହିନା ଆସି ରାନ୍ଧିଯିବ 1,000-1.5 ହଜାର ଦେନେ ଆସି ରାନ୍ଧିଯିବ ତୋର ଆଉ ରାନ୍ଧିବାର ନାହିଁ ଖାଲି ରାନ୍ଧିଦେବ ଆଉ ବାସନ ଧୋଇଦେବ ପଳେଇବ ଆଉ କ'ଣ କରୁନାହାନ୍ତି କରୁଛନ୍ତି କହୁନ ଦିନକୁ 100 ଟଙ୍କା ତା ପାଇଁ ରଖିବା ଦିନକୁ ରଖିବା ରଖିକି ମାସ ମାନେ ତାକୁ 2,500 ଟଙ୍କା ଦେଇଦେବା ତାର ସକାଳେ ଆସି ରାନ୍ଧି ନା ଗୋଟେ ବେଳେ ଆସି ରାନ୍ଧି ଦେଇଯିବ ଆଉ ସନ୍ଧ୍ୟାବେଳେ ଆସି ରାନ୍ଧି ଦେଇଯିବ ଖାଲି ରାନ୍ଧି ଦେଇଯିବ ହେଲା
ସରିଲା ଆଜି ଦିନର ବ୍ଲଗ୍, ଲଭ୍ ୟୁ ଅଲ୍, ଟେକ୍ କେୟାର୍, ବାଏ ବାଏ, ଗୁଡ଼୍ ନାଇଟ୍।